तुम कितनी खुदगर्ज हो अंजलि। लो, जो जी चाहे कह लो, लेकिन अब मैं उसी रास्ते पे चलूंगी जो उन्होंने मेरे लिए चुना है, चाहे उस रास्ते पे मैं घुट घुट कर ही क्यों ना मर जाऊं। अगर मरना ही था तो अपना गला घोट कर मरती। तुम इस तरह बेवफाई नहीं करती। तुम तो जी लोगी अंजलि, मैं मर जाऊंगा। मैं तुम्हारे बगैर नहीं जी सकता अंजलि, नहीं जी सकता। जंगल मझिरे सुनसान जगारे एही कुआकुकुर देखाउछि। सॉरी से भिडियोटे कटि जाइथिला किछि जात्रिक त्रुटि जोगुरु, काहेकि ना ଟିକେ ପ୍ରୋବ୍ଲେମ୍ ହଉଛି ଭିଡ଼ିଓ କଲା ବେଳକୁ। କିଛି ସ୍ଥାନୀୟ ଲୋକ ମାନେ ମନା କରୁଛନ୍ତି, ବାରଣ କରୁଛନ୍ତି, ତ ସେଥିପାଇଁ ପ୍ଲିଜ୍ ଆପଣ ଇଗ୍ନୋର କରିଦେବେ। ଏଠାକାର ଲୋକେସନ୍ ଜାଗାଟା ଆରାମରେ ମଜାମସ୍ତି କରି ଯାଇପାରିବେ। ଦୟାକରି କିଛି ପ୍ଲାଷ୍ଟିକ୍ କିମ୍ବା ପ୍ଲାଷ୍ଟିକ୍ ବୋଟଲ ହଉ କିମ୍ବା ପ୍ଲାଷ୍ଟିକ୍ ଜରି ହଉ କିଛି ବି ଅଳିଆ ଆବର୍ଜନାଟି ପକାନ୍ତୁ ନାହିଁ, କାହିଁକିନା ପରିବେଶଟି ବହୁତ ଭଲ। ଆଉ ବର୍ତ୍ତମାନ ତ ସନ୍ଧ୍ୟା ହେଇଗଲାଣି, ଆମେ ମାନେ ବର୍ତ୍ତମାନ ଘରକୁ ଯାଉଛୁ। ଆମର ସେଇ ଯୋଉ ବାମ ପଟରେ ଚାଲୁଥିବା ଲୋକଟି ଭାରି ମହୁଲିଆ ଲୋକ। ତାଙ୍କର ସବୁବେଳେ ଗଛ ଆଉ ପାହାଡ଼ ପର୍ବତ ପ୍ରତି ତାର ଟିକେ ମହୁଲିଆ ନିଶା ଥାଏ। ଆପଣ କେନ୍ଦୁ ମହୁଲ ସବୁ ଖାଇପାରିବେ, ଆସି ମଜାମସ୍ତି କରି ଯାଆନ୍ତୁ। ହେଇଗଲାଣି, ସେଥିପାଇଁ ଆମେ ଘରକୁ ଯିବା ପାଇଁ ବାଧ୍ୟ ହେଉଛୁ। ନହେଲେ ଏଠି ବାଘ ହାତୀ ଭାଲୁ ରାତି 7ଟା ବେଳେ ବାହାରକୁ ଉନ୍ମାଦନ କରନ୍ତି। କେନାଲ ବହିଯାଇଛି, ଆପଣ ବର୍ଷା ଦିନ ଆସି ଏଠି ମଜାମସ୍ତି କରିପାରିବେ ନିଜ ମାଠୁ ସହିତ। ଏଠି ଗୋଟେ ମୁଁ ଆପଣଙ୍କୁ ଗୋଟେ କେଉଁଦିନ ଆସି ଏଠିକାର ଗୋଟେ ଷ୍ଟୋରି ଅଛି, ମୁଁ ଯେଉଁଦିନ ଆସିକି ଆପଣଙ୍କୁ କହିବି। ବର୍ତ୍ତମାନ ତ ପୁଣି ସମୟ ହେବନି। ଏଠି ଗୋଟେ ଷ୍ଟୋରି ଅଛି, ଯେଉଁ ଷ୍ଟୋରିଟି ହେଲା ଗୋଟେ ରାଜା ଆଉ ଗୋଟେ ରାଣୀର ଷ୍ଟୋରି। ନେକ୍ସଟ ଭିଡ଼ିଓକୁ ଆପଣ ଅପେକ୍ଷା କରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଦେଖେଇବି। ଆପଣ ଭାଇ କମେଣ୍ଟ କଲେ ଆପଣ କେଉଁ ଜାଗା ଆପଣ କମେଣ୍ଟ କରି କୁହନ୍ତୁ ଆମେ ନେକ୍ସଟ କେଉଁ ଜାଗାକୁ ଯିବୁ ବ୍ଲଗ୍ କରିବୁ। ଆପଣ କହିଲେ ଆପଣଙ୍କ ଇଚ୍ଛାରେ ଆମେ ଯିବୁ। ପାହାଡ଼ ଚାରିଆଡ଼େ ପର୍ବତ, ଗୋଟେ ଛୋଟ ହ୍ରଦ ଟାଇପ୍ର ଅଛି, ଯେଉଁଠି ବର୍ଷା ଦିନ ଆପଣ ଆସି ଏଠି ମଜାମସ୍ତି କରିପାରିବେ। ଏଠି ଗୋଟେ ଛୋଟ ଡ୍ୟାମ୍ଟେ ଦେଖିଛି, ପାଣି ବି ଭର୍ତ୍ତି ହେଇଛି, ଏଠି କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଅଳିଆ ଆବର୍ଜନା କରନ୍ତୁ, ଏଠି ବୋଟଲ କିଛି ପକାନ୍ତୁ ନାହିଁ। ଏଠି ବି ଦେଖନ୍ତୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଗୋଟେ ବୋର୍ଡ଼ ଲାଗିଛି, ଶିମିଳିପାଳ ହ୍ରଦଗଡ଼ ଖୋର୍ଦ୍ଧା ଲେଖାଯାଇଛି। ଆପଣ ଦେଖିପାରୁଥିବେ, ମୁଁ ଜୁମ୍ କରି ଆପଣଙ୍କୁ ଦେଖାଉଛି ଲୋକେସନଟି, ଆପଣ ବି କନଫର୍ମ ହେଇଯିବେ। ଆଉ ଫଟୋକୁ ଭିତର ବୁଲାବୁଲି କରିବା ପାଇଁ ବି ପରମିସନ୍ ଅଛି, କିନ୍ତୁ ଡାଳଫାଳ କିଛି ଗଛ ଫଛ କିଛି ଭାଙ୍ଗିବେନି, ଯେଉଁଥିପାଇଁ ଲୋକାଲ ଲୋକ ଆପଣଙ୍କୁ ଇଙ୍ଗିତ ନଜର ନ ଦେଖନ୍ତୁ।
ଆମେ ସବୁ ଥକି ଥକି ହାଣ୍ଡିଆର ବ୍ୟବସ୍ଥା ଅଛି କିନ୍ତୁ ହେଲେ ଆମେ ପିଇପାରିବୁ ନାହିଁ କାହିଁକିନା ସେସବୁ ଆମ ଦେହରେ ଯାଏନି। ବର୍ତ୍ତମାନ ଗାଡ଼ି ଦୁଇଟା ଛିଡ଼ା ହେଇଛି ଆମ ପାଇଁ ବର୍ତ୍ତମାନ କଷ୍ଟକର ପାଠ ହେଲା ଯେ ଏ ରାସ୍ତାଟି ବହୁତ ଘଞ୍ଚ ଜଙ୍ଗଲରେ ଅଛି, ଯେଉଁଥିପାଇଁ କି ଟିକେ ଗଡ଼ାଣିଆ ଉଠାଣିଆ ଜାଗାଟି ହେଇଛି, ଚାଲିବା ପାଇଁ ଗାଡ଼ି ନେବା ପାଇଁ ବି ବହୁତ ହଇରାଣ କରୁଛି। କଷ୍ଟମଷ୍ଟରେ ଆପଣ ଆସିବେ କିନ୍ତୁ ଦୟାକରି ଆପଣ ଯେମିତି କହୁଛି ହେଲମେଟ୍ ପିନ୍ଧି ଆସନ୍ତୁ। ନିଜ ସୁରକ୍ଷା ନିଜ ହାତରେ ଭାଇ। ଆଉ ନେକ୍ସଟ ବାଟକୁ ଅନେଇଥାନ୍ତୁ, ଜଷ୍ଟ ଏତିକି ରଖୁଛି। ନେକ୍ସଟ ପାର୍ଟ ଆପଣଙ୍କୁ ଦେଖେଇବି ଆମେ ଏଇଠୁ କେତେ ବାଟ ଗଲୁ, ଜାଗାର ଲୋକେସନ ଆମେ କହିବୁ, ମେନସନ ବି କରୁ, ମୁଁ ରାସ୍ତା ବି ଦେଖେଇବୁ। ହ୍ୟାଲୋ ଗାଇଜ, ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ। ତ ଆପଣମାନେ ଦେଖି ପାରୁଥିବେ ଆମେ ଗୋଟେ ଜାଗାକୁ ଆସିଛୁ ବୁଲିବାକୁ। ଜାଗାଟି ହେଉଛି ଚୌପଦାରୁ ଜାଗାଟି ଲୋକେସନ ମେନସନ କରିଦେବି ଇନଷ୍ଟାଗ୍ରାମରେ। ଆଉ ଏଠି ଆପଣ ଆସନ୍ତୁ, ଏଠି କେନ୍ଦୁର ଅଭାବ ନାହିଁ। ଆଉ ଜାମକୋଳି ଆଉ ଚାରକୋଳି ଆଉ କେନ୍ଦୁର ଆଉ ଆମର ମହୁଲର ବି ଅଭାବ ନାହିଁ। ଦେଖନ୍ତୁ ମୁଁ ମହୁଲ ବି ଆଣିଛି, ଆପଣ ମହୁଲ ବି ଖାଇପାରିବେ। ଆଉ ଦେଖନ୍ତୁ ଏଠି କିଛି ପର୍ଯ୍ୟଟକ ମାନେ ଅଛନ୍ତି, ପର୍ଯ୍ୟଟକ ଜାଗାଟା ବି ବହୁତ ଆଗରୁ ମାନେ ବହୁତ ଘଞ୍ଚ ଥିଲା, ଏବେ ସବୁ ଗଛ କାଟି ଏଠି ସ୍ଥାନୀୟ ଲୋକ ବହୁତ ବସବାସ କରୁଛନ୍ତି। ଆଉ ଯେଉଁଥିପାଇଁ କି ସବୁ ଗଛ କାଟିକି ଏଠି ଛତ୍ର କରୁଛନ୍ତି। କ'ଣ କରିବା, ଦୟାକରି ମୁଁ ହାତ ଯୋଡ଼ିକି ନେଉରା ହେଉଛି ଭାଇ ମାନଙ୍କ ଗଛ ଏଠି କାଟନ୍ତୁ ନାହିଁ। ଗଛ ହିଁ ଜୀବନ, ଗଛ ଆମକୁ ପାଣି, ଗଛ ଆମକୁ ଅମ୍ଳଜାନ, ଅଙ୍ଗାରକାମ୍ଳ, ତା ସହିତ ପତ୍ର, ଫୁଲ, ଫଳ, ଡାଳ ଏସବୁ ଦେଇଥାଏ, ଯେଉଁଥିପାଇଁ ଗଛ ଦ୍ୱାରା ହିଁ ଆମେ ବଞ୍ଚିଛୁ। ସେଥିପାଇଁ ସ୍ଥାନୀୟ ଲୋକଙ୍କୁ ଅନୁରୋଧ କରୁଛି ଭାଇ ଗଛମାନ କିଛି କାଟନି, ଯାହାଦ୍ୱାରା କି ଆମ ସ୍ୱାସ୍ଥ୍ୟ ଉପରେ ବହୁତ ଫଳ ପକେଇବ। ବର୍ତ୍ତମାନ ସନ୍ଧ୍ୟା ତ ହେଇଗଲାଣି, ବର୍ତ୍ତମାନ ଆମେ ଯାଉଛୁ ଘରକୁ। ବାଟରେ କିଛି ବୁଢ଼ୀ ଲୋକମାନେ ବି ଦେଖା ହେଇଥିଲେ, ତାଙ୍କ ସହ କଥା ହେଇ ଭାରି ଭଲ ଲାଗିଲା। ସେ ଲୋକଟାକୁ, ସେ ମାଉସୀ ଲୋକଟାକୁ ଆମେ କହିଲୁ ଯେ ଲୋକେସନର କେନ୍ଦୁର ଲୋକେସନଟା ଟିକେ କୁହ, ସେ ବୁଝି ଦେଉଥିଲା କ'ଣ କରିବା ପାଇଁ। ଜାଗା କିନ୍ତୁ ଠିକ୍ ଅଛି, କହିଲେ ଥିଲା ଗୋଟେ ଛୋଟ ବ୍ଲଗ
ବି ସରି ଖେଳ ସରି ପାଠ ଭରିଗଲା ଆସିକି ବୁଲାବୁଲି କରିକି ଯାଆନ୍ତୁ ପ୍ଲିଜ୍ ପ୍ଲିଜ୍ ଅଲସୋ ଇଗ୍ନୋର ମାଇ ଏବେ ଆମେ ଯାଉଛୁ ଘରକୁ ଆଉ ରାସ୍ତା ବି ବହୁତ ଘଞ୍ଚ ଜଙ୍ଗଲରେ ଅବସ୍ଥିତ ଆପଣମାନେ ଦେଖିପାରୁଥିବେ ପୁରା ଚାରିପଟେ ପୁରା ଘଞ୍ଚ ଜଙ୍ଗଲ ସନ୍ଧ୍ୟା ବି ହେଇ ଆସିଗଲାଣି ସୂର୍ଯ୍ୟ ବି ଧୀରେ ଧୀରେ ପଡ଼ିଲାଣି ଆଉ ରାସ୍ତା ଆପଣ ବି ଦେଖନ୍ତୁ ଧ୍ୟାନ ଦେଇ ଦେଖନ୍ତୁ ରାସ୍ତା କେମିତି କାହିଁକି ନା ଆମେ ଯେଉଁ ଭଳିଆ ହଇରାଣ ହେଇକି ଆସୁଛୁ ଆପଣ ସେଇ ହଇରାଣ ହେଇକି ନ ଆସନ୍ତୁ ଆମେ ଚାହୁଁଛୁ ଦୟାକରି ଭାଇ ଭିଡ଼ିଓଟା ଦେଖି ସାରିଲା ପରେ ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ କାହିଁକି ନା ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ କରୁଛୁ ଭଲ ଲାଗିବ କି ନାହିଁ ସେଇଟା ବି ଆମେ କନଫର୍ମ ନାହୁଁ କାହିଁକି ନା ସମସ୍ତେ ବ୍ଲଗ୍ ଭିଡ଼ିଓ କରୁଛନ୍ତି ଆମେ ବି ଟିକେ କରିବା ପାଇଁ ଚାହୁଁଛୁ କାହିଁକି ଏଇଥିପାଇଁ କରୁଛୁ କାହିଁକି ନା ଆମେ ଚାହୁଁନୁ ଯେ ପଇସା ପାଇଁକି ଆମେ ଚାହୁଁଛୁ କିନ୍ତୁ ଆମ ଯେଉଁ ସାଙ୍ଗସାଥି ଦୁନିଆଟା ଆମେ କେମିତି ଟିକେ ବଡ଼ ହେଲା ପରେ ଏଗୁଡ଼ା ସବୁ ଦେଖିବୁ ଟିକେ ମଜାମସ୍ତି କରିବୁ ପିଲା ଦିନର ଟିକେ ସାଙ୍ଗ ଖୁସି କେତେବେଳେ ବୁଲିତେ ଯାଇ ଭିଡ଼ିଓ କେବେ ବି କରିପାରିବୁନି ଆମେ ଆଜି ଟିକେ ମନ ହେଲା ବୋଲି ଭିଡ଼ିଓ କରିଦେଲୁ ଆପଣ ଦେଖନ୍ତୁ ଜାଗାଟା ଭିଉ ବହୁତ ଭଲ ଭଲ ଗଛ ଏଠି ଅଛି ବୁଲାବୁଲି କରିପାରିବେ ଏ ଜାଗାଟା ଦାଦି ନା କ'ଣ ଏଇଟା ଆମର ବା ପଶ୍ଚିମା ଘାଟି ଆପଣ ପାଇବେ ଆପଣ ଔପଦା ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକରେ ଆପଣ ଔପଦାକୁ ଆସି ଆପଣ ପଶ୍ଚିମା ଘାଟି ବୋଲି ତାହା କହିଦେଲେ ଆଞ୍ଚଳିକ ଲୋକମାନେ ସେ କହିଦେବେ ଜାଗାଟି କେଉଁଠି ପଡ଼ିବ କେତେ ବାଟ ପଡ଼ିବ କେତେ କିଲୋମିଟର ପଡ଼ିବ ସେ କହିଦେବେ ଆଉ ଘାଟି ଟିକେ ଜନଶୂନ୍ୟ ହେଇପାରେ କାହିଁକିନା ଦିନରେ ଟିକେ ଜନବସତି ମାନେ ଲୋକମାନେ ସ୍ଥାନୀୟ ଲୋକମାନେ ଚଳାଚଳ କରନ୍ତି କିନ୍ତୁ ରାତିରେ ଟିକେ ଜନଶୂନ୍ୟ ହୋଇଯାଏ କାହିଁକିନା ରାତିରେ ଟିକେ ବାଘ ଭାଲୁ ଟିକେ ବାହାରନ୍ତି ତ ହାତୀମାନଙ୍କର ଚଲାପଥ ସେଇଟା ଯେଉଁଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି ଆସିବା ପାଇଁ ଆଉ ଆପଣମାନେ ଦେଖିପାରୁଥିବେ ଜାଗାଟି ବହୁତ ଅଣସରିଆ ଜାଗା ଯିବା ପାଇଁ ପ୍ରୋବ୍ଲେମ୍ ହେଉଛି ଏଠି ଛୋଟ ଛୋଟ ଝୁପଡ଼ି ଘର ମାନେ ସ୍ଥାନୀୟ ଲୋକମାନେ କରିବେ ଆଉ ମଜା ନିଅନ୍ତୁ ଭିଡ଼ିଓରେ ସେପଟେ ରାସ୍ତାଟି ବର୍ତ୍ତମାନ ଧ୍ୟାନ ଦେଇ ମନ ରଖନ୍ତୁ କାହିଁକି ନା ଏଠି ରାସ୍ତା ବହୁତ ଆରାମସେ ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା କାହିଁକି ନା ଆମ ଗାଡ଼ିଟିଏ ଗାଡ଼ ଭିତରେ ଫସି ଯାଇଥିଲା ଅଣଓସାରିଆ ଜାଗା ଯେଉଁଥିପାଇଁ ଗାଡ଼ି ବ୍ରେକ୍ କଲା ବେଳକୁ ବି ପୁରା ଟାଣି ନେଉଛି ରାସ୍ତା ତଳକୁ ତାପରେ ପାହାଡ଼ ଉପରେ ଘର କରାଯାଇଛି ଆଉ ଆମେ ବି ଆରାମସେ ଆସୁଛୁ ଗାଡ଼ି ସବୁ ଯିବା ଆସିବା ବର୍ତ୍ତମାନ ଏବେ ସ୍ଥାନୀୟ ଲୋକ ମାନେ ଯିବା ଆସିବା କରୁଛନ୍ତି ସନ୍ଧ୍ୟା ହେଲା ପରେ ସେମାନେ ଘରୁ ବି ବାହାରିବେନି କାହିଁକି ନା ଜାଗାଟି ଘଞ୍ଚ ଅରଣ୍ୟରେ ଅବସ୍ଥିତ ଛୋଟ ଛୋଟ ଘର ହେଇଛି ସୁନ୍ଦର ସୁନ୍ଦର କୁଡ଼ିଆ କରି ଲୋକମାନେ ବସବାସ କରୁଛନ୍ତି ଆପଣ କମେଣ୍ଟ କରି କହିଲେ ନେକ୍ସଟ କେଉଁ ଜାଗା ଆମେ ବୁଲିବାକୁ ଯିବୁ ତ ଆମେ ସିଦ୍ଧାନ୍ତ ନେବୁ ଆପଣଙ୍କ ଦ୍ୱାରା ଜାଗାକୁ ଯାଆନ୍ତୁ ଭଲ ଭଲ ଭିଉ ମିଳିବ ଭଲ ଭଲ ଜାଗା ଅଛି ବୁଲାବୁଲି ପାଇଁ ଆମେ ବି ଚାହୁଁଛୁ ଆମ ବାଲେଶ୍ୱର ଭିତରେ ଏତିକି ଲୁଚିକି ଜାଗା ସବୁ ଆଉ ହେଇଗଲାଣି ଫଲ୍ଟ ହେଇପାରେ କାହିଁକିନା ମୋବାଇଲ ବି ବହୁତ ବର୍ଷ ହେଲାଣି ନା ଯେଉଁଥିପାଇଁ କି ଆମକୁ ଚଲେଇବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି ଆଉ ମୁଁ ଆପଣଙ୍କୁ ଦେଖାଉଛି ବର୍ତ୍ତମାନ ଆପଣ ଔପଦାରେ ଜଷ୍ଟ 5-10 କିଲୋମିଟର ଆସିଲା ପରେ ଆପଣ ପାଇବେ
ଗୋଟେ ହାଟ ପାଇବେ ଯେଉଁ ହାଟରେ କି ସବୁ ପ୍ରକାର କୁକୁଡ଼ା ଛେଳି ସବୁ କିଛି ଆପଣ ପାଇପାରିବେ କଟାଯାଉଛି। ଆଉ ତା ସହିତ କଟାସ ପାରା ଆଉ ଆମର ରହିଲା ସବୁ ପଶୁ ପକ୍ଷୀ ପ୍ରାୟତଃ ବହୁତ ପଶୁ ପକ୍ଷୀ କଟାଯାଉଛି ବିକ୍ରି କରାଯାଉଛି। କହିବା କଥା ଏଗୁଡ଼ା ଯଦି ପର୍ଯ୍ୟଟକ ଆସେ ତ ସେମାନେ ପୁଲିସ ଆସିକି ସବୁ ବ୍ୟବସ୍ଥା ସେତେବେଳେ ବି ଦେଖିପାରୁଥିବେ ଆମ ଘଣ୍ଟାକୁ 40-60 ଭିତରେ ହିଁ ଆମେ ଚଲଉଛୁ। କାହିଁକି ନା ଏଠି एमाने गाँव लोकंर पेशा हो चाष तो सेमाने चाष उपर आउ कुकुड़ा आउ छेड़ी उपर भी बहुत निर्भर करती। ये लोक टे मना कर बार बार देखिपे रास्तार बर्तमान हालत मझे मझे टे
ଠାବ ରାସ୍ତା ରହିଯାଉଛି। वेलकम बैक गाइस से वीडियो अधा वीडियो सेटा थिला जोथिरे कि मु बार बार वीडियो एथि पई पोस्ट करू काहे कि ना मोबाइल स्टोरेज टिके प्रॉब्लम होची जल्दी फुल हे जाउची मु एका संगरे वीडियो एथि पई करि पाने काहे कि ना मिसई काटी भी किछि मझरे मझरे किछि बैकग्राउंड नै देखु बोल वर्तमान जोड़ी पारे ना काई पारे जल्दी आप भी जानि पारु पूरा स्थानीय लोक आमे जेहेतु पचारि के बुझिलु जे से माने कहउछथि जे महुल तुली पाई प्रोब्लेम होची जोथि पाई कि टिके सेति पाई जळी जंगल को जळे दउछथि अधे लोक महुल खोटिया पाई एमिति किछि अछि देखो तो साना साना बुने कोनी पिना माने भी एति बेस मजा मस्ती रे रहउछथि रास्ता टिके आपनको प्रॉब्लम देखि पारे काहे को बड़ डैम रास्ता ना ए बार डैम रास्ता हो हमें वर्तमान गोटे डैम को जाउछु तो आमे भी कंफ्यूज होछु डैम रास्ता रे को बाटे संति आइ गलानी जत पई आमे कंफ्यूज रहि जाउछु ए पिलाटी देखो तो हैंडल मझिर ठिडा हेई बेस मजा लौची कौन भी रास्ता देखी पड़े भारी टिके अंतिका रास्ता अड़ाणिया रास्ता अणसारिया रास्ता खंड खंड जगह पत्थर मझी पत्थर पुणी बाली सहित नाली गोडी रास्ता मझे मझे रही जाउछि जोथि कि गाड़ी प्रॉब्लम चलिया बहुत प्रॉब्लम होउछि लोकेशन प्रॉपर लोकेशन से जो रास्ता जगह हम जाइले से जगार पश्चिमा घाटी से जगार ना हूँ पश्चिमा घाटी से लोकेशन भी मु तले मेंशन कर देबी आ ए जगार लोकेशन भी मु मेंशन कर देबी आप देखि पारिबे अरण्य भितर रही जगह सुंदर दिशुची कहवाक गले आम लोकाल लैंग्वेज भारी महुलिया जगह ए जगह को आपन जदि आसुचंती जल्दी आसतु कहीं रिटर्न कला बेले टिके प्रॉब्लम हो पारे रास्ता पाई टिके आपन प्रॉब्लम हो पारे जोथि पाई दया करी गाड़ी धीरे चलेबे सुंदर सुंदर घर कर देखु से भी जना पड़ना जगार लोकेशनटा आम जापार प्रॉब्लम टे हो डरुचु मंदिर सन्ध्या बेले भी राति
ଆମେ ଯାଉଛୁ ବର୍ତ୍ତମାନ ସେ ଡ୍ୟାମ୍କୁ ଆପଣଙ୍କୁ ଦେଖେଇବୁ ପ୍ରପର ଜାଗାର ଭ୍ୟୁ ଦେଖେଇବୁ ଆପଣଙ୍କୁ କେମିତି ଲାଗିଲା ଆପଣ କମେଣ୍ଟ କରି ଜଣେଇବେ। ମୁଁ ବି ତ ଜାଗାକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି, ମୁଁ ବି ଜାଣିନଥିଲି ଏତେ ଭଲ ଜାଗା ଅଛି ଆମ ବାଲେଶ୍ୱର ଜିଲ୍ଲା ଭିତରେ ବି ଏତେ ଭଲ ଭଲ ଜାଗା ଅଛି। ମୋତେ ବି ଗର୍ବ ଅନୁଭବ ହେଉଛି ଆମ ବାଲେଶ୍ୱର ଭିତରେ ଯେତେ ଜାଗା ଥାଇକି ବି ଆମେ ସେଇଟା ସରି ଗାଈ ସରି ଆରେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଆମେ ଜାଣିପାରୁନୁ କନଫ୍ୟୁଜ୍ ଥିଲେ ଏଇଟା ବାଲେଶ୍ୱର ଜିଲ୍ଲାର ଭିତରେ ଅଛି ବୋଲି। ଚୌପଦାଟା ହେଉଛି ଆମର ଲାଷ୍ଟ ହେଇଗଲା ବାଲେଶ୍ୱର ଡିଷ୍ଟ୍ରିକ୍ଟ ଭିତରେ। ତ ସେପଟେ ଏପଟେ ଯଦି ଆପଣ ଆସିବେ ଚୌପଦା ଆଗକୁ ଆସିଲେ ଆପଣ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଭିତରକୁ ପ୍ରବେଶ କରିବେ। ଜଙ୍ଗଲ ଭିତରେ ପ୍ରବେଶ କଲା ମାନେ ସେଟା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଭିତରେ ବହୁତ ଭଲ ଜାଗା। ମୁଁ ବି କନଫ୍ୟୁଜ୍ ଥିଲି ଗାଇଜ୍, ମୁଁ ବି ଭାବୁଥିଲି ବାଲେଶ୍ୱର ଜିଲ୍ଲାର ବୋଲି ଜାଗାଟା, କିନ୍ତୁ ସରି ତ ଏଇଟା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ସେଥିପାଇଁ ବାଲେଶ୍ୱର ଜିଲ୍ଲା କହିବି କାହିଁକିନା ଆମେ ଜଷ୍ଟ ବାଲେଶ୍ୱର ଜିଲ୍ଲାରୁ ଅଳ୍ପ ଆଗକୁ ଆସିଛୁ, ଅଳ୍ପ ବାଟ ଦୂରକୁ ଆସିଛୁ, ଯେଉଁଥିପାଇଁ ମୁଁ ବି କନଫ୍ୟୁଜ୍ ଥିଲି। ଜାଗା ନିଅନ୍ତୁ ବା ଗାଇସ୍। ଦାଦା ଜାଗାଟା ନାଁ କ'ଣ? ଶୂନ୍ୟ ଡ୍ୟାମ୍। ଏ ଜାଗାଟିର ନାଁ ହେଉଛି ଶୂନ୍ୟ ଡ୍ୟାମ୍। ଆପଣମାନେ ତ ବହୁତ ଆସିଥିବେ ବାଲେଶ୍ୱର, ଯେଉଁମାନେ ବାଲେଶ୍ୱର ଡିଷ୍ଟ୍ରିକ୍ଟ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅବସ୍ଥାନ କରୁଛନ୍ତି ଆସିଥିବେ ଆପଣ ବୁଲି ବି ଯାଇଥିବେ। ଏଇଟା ଜାଗାଟା ନାଁ ହେଉଛି ଶୂନ୍ୟ ଡ୍ୟାମ୍। ଆପଣ ଯଦି ଆସନ୍ତି ତ ଜଲ୍ଦି ବାହାରିକି ଆସନ୍ତୁ, ବେଶୀ ଲେଟ୍ କରିବେନି, କାହିଁକିନା ଘରକୁ ଫେରିଲା ବେଳେ ଆପଣ ବି ବହୁତ ହଇରାଣରେ ପଡ଼ିପାରନ୍ତି। ଏଠାର ସ୍ଥାନୀୟ ଲୋକମାନେ ଭାରି ସରଳ ନିରୀହ, ଗାଡ଼ି ଧୀରେ କରି ଚଲେଇବେ। ରାସ୍ତାରେ ଆସିଥିବା ବେଳେ ଏଇଟା ପାଣି ବଢି ଯାଇଛି ନା? ପାଣି ବଢି ହେଇଯାଆନ୍ତି ମାନେ ସେଟା ପାଣି ନଥିବ ନାଇଁ, ପାଣି ବଢି ଯାଇଥିବ। ଆପଣ ଏଠି ଆସି ମଜାମସ୍ତି କରି କଚରା ବି କରିବେନି। ଆଉ ଯଦି ଆପଣ ଆସୁଛନ୍ତି ଏଠି ବୋଟଲ କି ପ୍ଲାଷ୍ଟିକ କିଛି ପକେଇବେନି, ସିଗାରେଟ୍ ମଦ କିଛି ପକେଇବେ ନାହିଁ। ଏଠି ବି ବହୁତ ପର୍ଯ୍ୟଟକ ମାନେ ଆସୁଛନ୍ତି, ଭିଉ ଏନ୍ଜୟ କରି ଯାଉଛନ୍ତି। ଏ ଲୋକଟି ବାଟରେ ହାଣ୍ଡିଆ ପିଇ ଆସି ମୁହଁ ଧୋଉଛି, ଏଠି ମନା କଲା ପରେ ବି କଥା ନ ଶୁଣିକି ରସି ଭାଇ, ହାଣ୍ଡିଆ ନୁହେଁ ରସି। ଇଏ ଲୋକଟି ଆମର ଭାଇ, ସିଏ ବାଟ ସବୁ ଜାଣିଛନ୍ତି, ତାଙ୍କ ଦ୍ୱାରା ହିଁ ଆମେ ଏତେ ବାଟ ଆସି ପହଞ୍ଚି ପାରୁଛୁ। ଆଙ୍କ ଆଇଡି ବି ମୁଁ ତଳେ ମେନସନ୍ କରିଦେବି, ଆପଣ ଆଙ୍କୁ ଫଲୋ କରିପାରିବେ, ଆଙ୍କୁ ପଚାରି ପାରିବେ କ୍ୱେଶ୍ଚନ୍ କେଉଁ ଜାଗା ବାଲେଶ୍ୱର ମୟୂରଭଞ୍ଜ ଜାଗାରେ କେଉଁ ଭଲ ଜାଗା ଅଛି ବୁଲାବୁଲି କରିବା ପାଇଁ। ଏଠି ଫଟୋ ଉଠାର କାର୍ଯ୍ୟକ୍ରମ ଚାଲିଛି। ଏଠି ପୋଜ୍ ବି ଦିଆଯାଉଛି, ଝାଡ଼ା ବସିଲା ଭଳିଆ ପୋଜ୍ ପାଣି ଭିତରେ। ଏଠି ହଗା ହଗିକି ବି ଚାଲିଛି, ଝାଡ଼ା ପିଲା ଆମର ପାଣି ମଝିରେ କି ବି ଟିକେ ଭାଳ ଉଡେଇଲାଣି। ଆଉ କଣ ଦରକାର ଏତେ ରାତିରେ ଆସିକି ଆଉ କଣ ଦରକାର ତମକୁ? ଆପଣ ବି ଏଠି ଆସି ମଜାମସ୍ତି କରିକି ଯାଇପାରିବେ। ପାଣି ବି ଆଗକୁ ବର୍ଷା ଦିନ ପାଣି ବି ଏଗୁଡ଼ା ସବୁ ସେଗୁଡ଼ା ସବୁ ହେଇଯାଇଥାଏ। ଆଉ ବର୍ତ୍ତମାନ ଖରା ଦିନଟା ବୋଲି ଏତେ ପାଣି ବି ନାହିଁ। ମଝିରେ ଆପଣ ଦେଖୁଥିବେ ଗୋଟେ ଛୋଟ ବାଉଁଶର ଗୋଟେ ଇଏ ବନା ଯାଇଛି, ଯୋଉଠି ବସିକି ସେଠି ମାଛ ବି ଧରନ୍ତି ଲୋକମାନେ, ସ୍ଥାନୀୟ ଲୋକମାନେ ଭିତରେ ଯାଇ ମାଛ ବି ଧରନ୍ତି। ଆଉ ଏଠି ଡ୍ୟାମ୍ଟି ଆମର ସେଇପଟେ ହେଇଗଲା, ମଜାମସ୍ତି କରିବା ପାଇଁ, ଟିକେ ଭ୍ୟୁ ଏନ୍ଜୟ କରିବା ପାଇଁ। ଯେତେବେଳେ ପାଣି ଅଧିକା ହେଇଯାଇଥାଏ ଏଗୁଡ଼ା ସବୁ ପୁରା ପୁରି ହେଇଥାଏ। ମୁଁ ବି ଟିକେ ଗୋଡ଼ ଧୋଇଦିଏ, କାହିଁକିନା ମୁଁ ବି ବହୁତ ବାଟରୁ ଆସିକି ସବୁ ଧୀରେ ଧୀରେ ବଢିବ ନା, ଆମେ
तो बर्तमान रखुची गाइज बर्तमान आम टे भ्यूर मजा नौचु तो रिटर्न कला बेले मु पुणी वीडियो करी तो आपण वेट रे था अपेक्षा करो तो नेक्स्ट वीडियो को।